ମର୍ଣ୍ଣିଂ ଅଳସ ଭାଙ୍ଗିଦେଲି। କେମିତି ଅଛନ୍ତି ଆପଣମାନେ? କେମିତି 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 ମେଡି ତେଲ ଲଗେଇକି ମାଲିସ ହେଇଥିଲା ଆଉ ମୁଁ ଶୋଇ ପଡ଼ିଥିଲି। ଆଉ ଥରେ ଉଠିଲି ଏବେ। ଜାଣିଛନ୍ତି କି ମୋତେ ନୁହଁ ଟିକେ ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ମୁଁ ମେଡ଼ିସିନ ଗୁଡ଼ାକ ଖାଉଛି। ମୋତେ ଭାରି ଦୁଃଖ ଲାଗୁଛି। ହେ ଭଗବାନ ମୋ ଥଣ୍ଡା ଟିକେ ଭଲ ହେଇଯାଉ। ଏମିତି ହସୁଛି ଦେଖନ୍ତୁ। ଏବେ ମୁଁ ଖେଳିବି ଆଉ ତାପରେ ଗାଧେଇବି, ତାପରେ କଳା ଲଗେଇବି, ତାପରେ ପାଉଡର ଲଗେଇବି, ଖାଇବି ଆଉ ଶୋଇବି। ମୋର ଆଉ କିଛି କାମ ନାହିଁ। ମୋର ନିଦ ଆସିଲାଣି, ମୁଁ ଶୋଇବି। ମାମା ମୋତେ ଶୁଆଇ ଦେ, ମୁଁ ପରେ ଗାଧେଇବି। ଶୀତ ହେଉଛି ମୋତେ। ବାଏ, ଖାଇବି ଆଉ ଶୋଇବି। ହଁ ନିଦ ଲାଗିଲା। ଓହୋ ମାନେ ତୁ କ'ଣ ପାଇଁ ସେ ଲାଇଟ୍ଟା ଲଗେଇଛ କହିଲ? ନିଦ ଆସୁଛି ତମେ ସେ କ୍ୟାମେରାଟାକୁ ଅନ୍ କରିକି ରଖିଥାଉ। ଓହୋ ମୋ ନିଦ ଜମାରୁ ହେଉନି ଆଉ। ଏବେ ଶୋଇବି ଆରାମସେ। ଓହୋ ପୁଣି ନିଦ ଭାଙ୍ଗିଗଲା। ହଉ ବାଏ, ମୋ ନିଦ ହେଉନି ଟୋଟାଲି। ବାଏ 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 ବାଏ।